माणवसा लक्ष्मी पुराण श्री महालक्ष्म्यष्टकम् इंद्र उवाच नमस्तेस्तु महामाये श्रीपीठे सुरपूजिते शंख चक्र गदाहस्ते महालक्ष्मी नमोस्तुते नमस्ते गरुडारूढे कुलासुरा भयंकरी सर्व पाप हरे देवी महालक्ष्मी नमोस्तुते सर्वज्ञे सर्ववरदे सर्वदुष्ट भयंकरी सर्वदुःख हरे देवी महालक्ष्मी नमोस्तुते सिद्धि बुद्धि प्रदे देवी भक्ति मुक्ति प्रदायिनी मंत्र मूर्ते सदा देवी महालक्ष्मी नमोस्तुते अत्यंते रहिते देवी आद्या शक्तिर्महेश्वरी जोगेशी जोग संभूते महालक्ष्मी नमोस्तुते स्थूल सूक्ष्म महोरग्रे महाशक्ति महोदरे महापाप हरे देवी महालक्ष्मी नमोस्तुते पद्मासन स्थिते देवी परम ब्रह्म स्वरूपिणी परमेष्ठी जगन्माता महालक्ष्मी नमोस्तुते श्वेतांबर धरे देवी नानालंकार भूषिते जगत स्थिते महामाये महालक्ष्मी नमोस्तुते महालक्ष्मी अष्टकं स्तोत्रं च पठेत् भक्तिमानरः सर्वसिद्धिमवाप्नोति राज्यं प्राप्नोति सर्वदा एकाकाल पठे नित्यं महापाप विनाशनम् द्विकालजं पठे नित्यं धनधान्य समन्वितः त्रिकालजः पठे नित्यं महाशत्रु विनाशनम् महालक्ष्मीर्भवे नित्यं प्रसन्ना वरदा शुभा इति इन्द्रकृतं श्री महालक्ष्म्यष्टकं सम्पूर्णम् नमस्ते कमला मागो सागर दोलणी नमस्ते नमस्ते लक्ष्मी विष्णुका घरणी नमस्ते कमला मागती दयावती स्थावर जंगम कीटु आदि पाळु नीति तोर दया बळे मागो दरिद्र जानरा हुवय चळ बीता जिणाई कुबेरा तोर द्रोही जनी मागोर नाना मिलाई जेते अरजिले केबे पेटा ना पुराई तोहर चरिता मन देई जे सुनाई कियब भगति भावे सर्वदा गुणाई ताहार दरिद्र पण जाए दूरा होई सर्वदा प्रसन्नता कुहे महामाई एणु तो चरणे मागो अशेष प्रणाम करुछि पुरा बारे मोर मनस्काम तो चरित किंचित मु करिबि रचन जगत जननी बारे दिय दिव्य ज्ञान दिने जे नारद पराशर मुनि दुई भ्रमी भ्रमी एक ग्रामे प्रवेशिले जाई सेही दिन मार्गशीर मास गुरुवार पर्व पड़िथिला सर्वपुरवासींकर प्रति घर द्वार गमୟରେ लिपा होई लक्ष्मी पाद पद्मचिता पड़िथिला ताही नारी माने स्नान करी पिंधिछि नबास लक्ष्मी पूजा रे सर्वे होइछन्ति बस
ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଜନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଦନ୍ତ କହ କହ ତପିବର ଏ କି ସଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ କରନ୍ତି କାହାକୁ ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ ଏହା କହି ପରାଶର ହେଲେ ମୌନ ବ୍ରତ। ତାହାଙ୍କୁ ପୁଛିଲେ ପୁଣି ବ୍ରହ୍ମାଙ୍କ କୁମାର ଲକ୍ଷ୍ମୀ ବ୍ରତ କରିଥିଲା ମର୍ତ୍ତେ କେଉଁ ନର। ତହିଁରୁ ସେ ଶୁଭ ଫଳ କିସ ଲଭିଅଛି। ଲକ୍ଷ୍ମୀ ଦ୍ରୋହୀ ହୋଇ କରିକି ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତପି ସାଇଁ। ଶୁଣିବାକୁ ତାହା ଚିତେ ଶ୍ରଦ୍ଧା ଉପଜାଇ ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭ ପବିତ୍ର ଚରିତ। ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ କହୁଅଛି ପୁରାତନ କଥା ଅଛି ଯାହା। ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ କରପତ୍ର ଯୋଡ଼ି ନ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ। ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ। ଦଶମୀ ପାଳନ ଅର୍ଣ୍ଣ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା ସମସ୍ତ ଶୁଣିଲେ। ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ। ଚଉସ୍ତରୀ ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ ସୁନା ସୁତା ମାଣିକ୍ୟ ପଦକ ଆଭରଣ। ବାଜେଣି ନୂପୁର ମାଳା ପୟରେ ଖଞ୍ଜିଲେ। ଏପରି ନାନା ଭୂଷଣେ ପ୍ରବେଶ ହୋଇଲେ। ଜୀବନ ମାତାଙ୍କ ଅଧିକାର ଦିନି ପୁର ଆଭରଣ କେତେ ମାତ୍ର ଦେବା ପଟନ୍ତର। ଶୁଣ ହେ ନାରଦ ମୁନି ହୋଇ ଏକ ଚିତ ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ମାତା ପ୍ରବେଶ ହୋଇଲେ ଯାଇ ସାଧବ ଦୁଆରେ। ସାଧବାଣୀ ଉଭା ହୋଇଥିଲା ସେହିଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର ଲିପା ପୋଛା କରି ନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ପୁଛଇ ସେ କ୍ଷଣି କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କୁହ ହେ ନାନୀ ଗୋସାଇଁ। ଅଇଲେ ମନକୁ ମୋର ବ୍ରତ କରିବଇଁ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସରେ ଯେ ଆଦ୍ୟ ଗୁରୁବାର ସେଦିନ ଉଷାରୁ ଛେଚ ଛାଡ଼ି ତତ୍ପର। ଗୋମୟ ଜଳରେ ଘର ଦୁଆର ଲିପିବ। ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତ୍ନ ବେଗେ ଧୋଇ ଧାଇ କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର। ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହୁଁ ସ୍ନାନ କରି ଆସି ହୋଇ ଶୁଚିବନ୍ତ
ଚଉକି ବା ଖଟୁଲିଏ ଆଣିବ ତ୍ୱରିତ, ତାକୁ ଧୋଇ କରି ତା ଉପରେ ନୂଆ ଧାନ, ରଙ୍ଗ କଳା ନୁହିଁ ହୋଇଥିବ ଶୁକ୍ଳ ବର୍ଣ୍ଣ, ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣେ ଯେ ପୁରାଇ ରଖିବ ତାପରେ, ସେ ଧାନ ମାଣ ଉପରେ ଗୁଆ 3 ଗୋଟି, ହଳଦୀ ପାଣିରେ ତାହା ଧୋଇ